ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ୍ ଅଯୋଧ୍ୟା ଗାଁରେ ହରଭଙ୍ଗା କୁସଙ୍ଗ ଏବଂ ଛତ୍ରଙ୍ଗ ଇତ୍ୟାଦି ତିନି ଗୋଟିଏ ଗ୍ରାମ ପଞ୍ଚାୟତର ବୃଦ୍ଧ ବୃଦ୍ଧା ବିଧବା ଏବଂ ଭିନ୍ନକ୍ଷମ ଇତ୍ୟାଦି ଦୁଇହଜାର ହିତାଧିକାରୀଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି ଏହି ସମାବେଶରେ ଭତ୍ତାଧାରୀ ମହାସଂଘର ଜିଲ୍ଲା ସଭାପତି ଇଞ୍ଜିନିୟର ବିକାଶ ମହାକୁଳ ଉପସ୍ଥିତ ରହି ଜନତାଙ୍କୁ ଭତ୍ତା ବୃଦ୍ଧି ଉଦ୍ଦେଶ୍ୟରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ ସଭାରେ ତିନି ଗୋଟି ପଞ୍ଚାୟତର ବିଭିନ୍ନ ଗାଁର ଭତ୍ତାଧାରୀ କମିଟି ଗଠନ କରାଯାଇ ସଭାପତି ଏବଂ ସମ୍ପାଦକ ଚୟନ କରାଯାଇଥିଲା ଆଗାମୀ ଦିନରେ ଯଦି ସରକାର ଭତ୍ତା ବୃଦ୍ଧି ନ କରନ୍ତି ତାହେଲେ ଚରମ ପରିଣତି ଭୋଗିବାକୁ ପ୍ରସ୍ତୁତ ରହିବାକୁ ସମସ୍ତ ଭତ୍ତାଧାରୀ ସଂକଳ୍ପ କରିଥିଲେ ଓଡ଼ିଶା ସରକାର କେଉଁ ହୀନ ମାନ୍ୟତାର ବଶବର୍ତ୍ତୀ ହୋଇ ଓଡ଼ିଶାରେ ଦୀର୍ଘ ଦିନରୁ ଭତ୍ତା ବୃଦ୍ଧି କରୁନାହାନ୍ତି ବୋଲି ସଭାରେ ସଂଘ ସମ୍ପାଦକ ସୁଜ୍ଞାନ ଭାଗ ଉଦ୍ବେଗ ପ୍ରକାଶ କରିଥିଲେ ଶେଷରେ ଭତ୍ତା ବୃଦ୍ଧି ନ କଲେ ଆଗାମୀ ଦିନରେ ସରକାରଙ୍କୁ ଉଚିତ ଶିକ୍ଷା ଦିଆଯିବ ବୋଲି ମତ ପ୍ରକାଶ ପାଇଥିଲା ବ୍ୟାଙ୍କରୁ ଠିକ୍ ଭାବେ ଭତ୍ତା ପାଉନଥିବାରେ ମଧ୍ୟ ଉପସ୍ଥିତ ଅନେକ ହିତାଧିକାରୀ ସମ୍ପର୍କରେ ଅଭିଯୋଗ କରିଥିଲେ ଅନେକ ବିଭିନ୍ନ ବର୍ଗର ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ଥିବାରୁ ସରକାର ତୁରନ୍ତ ତାଙ୍କୁ ଭତ୍ତା ପ୍ରଦାନ କରିବାକୁ ଆହ୍ୱାନ ଦିଆଯାଇଥିଲା ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ ଫୋକସ୍ ପ୍ଲସ୍